କିଛି ଲୋକଙ୍କର ଅସହ୍ୟନୀୟ ଦାନ୍ତବିନ୍ଧା ହୋଇଥାଏ। ଖାସ କରି ଏହି ଶୀତ ଦିନରେ ଏହା ବଢି ଯାଇଥାଏ। ତେବେ ଆପଣଙ୍କ ଦାନ୍ତବିନ୍ଧା ଯେତେ ପୁରୁଣା ହେଉନା କାହିଁକି ଦେଖିବେ ଆପଣଙ୍କ ଦାନ୍ତବିନ୍ଧା ତୁରନ୍ତ ଭଲ ହୋଇଯିବ। ଭୟଙ୍କର ଠାରୁ ଭୟଙ୍କର ଦାନ୍ତବିନ୍ଧା ଦାନ୍ତରେ ପୋକ ଏବଂ ପାଇରିଆ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହି ରେଡିମେଡ୍କୁ କିଭଳି ପ୍ରସ୍ତୁତ କରିବେ ତାହା ଆଜି ଆମେ ଜାଣିବା। ଏହା ସହ ଏହାର ଉପଚାର ମଧ୍ୟ ଜାଣିବା। ତେବେ ଜାଣିବା ଆଗରୁ ଅନୁରୋଧ, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲେ କ୍ଲିକ୍ କରିଦିଅନ୍ତୁ। ଏହା ସହ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ସେୟାର କମେଣ୍ଟ କରିଦେବେ। ତେବେ ଏହି ଉପଚାର ପ୍ରସ୍ତୁତ କରିବା ପାଇଁ ଆପଣମାନଙ୍କୁ ଆବଶ୍ୟକ ପିଜୁଳି ପତ୍ର, ଯାହା ଅନେକ ବାଡ଼ି ଘରେ ସହଜରେ ମିଳିଯାଇଥାଏ। ପିଜୁଳି ଆମ ଶରୀର ପାଇଁ କେତେ ଅଧିକ ଲାଭଦାୟକ ହୋଇଥାଏ ଏହା ସମସ୍ତଙ୍କୁ ବେଶ ଭଲ ଭାବରେ ଜଣା, କିନ୍ତୁ ଜାଣି ରଖିବା ଉଚିତ ଯେ ପିଜୁଳି ପତ୍ର ମଧ୍ୟ ବେଶ ଚମତ୍କାରୀ ଅଟେ। ଏଥିରୁ ଅନେକ ପ୍ରକାର ଭିଟାମିନ୍ ମିଳିଥାଏ। ଓଜନ ହ୍ରାସ, ଅଣ୍ଟା ପେନ୍, କଫ ଓ ଥଣ୍ଡା ଭଳି ଅନେକ ସମସ୍ୟାକୁ ଦୂର କରିବା ପାଇଁ ଏହି ପତ୍ର ଚମତ୍କାରୀ ଭାବେ ସାହାଯ୍ୟ କରିଥାଏ। ପ୍ରଥମେ ଏହି ରେଡିମେଡ୍ ପ୍ରସ୍ତୁତ କରିବା ପାଇଁ ଆପଣମାନଙ୍କୁ 4ଟି ପିଜୁଳି ପତ୍ର ଆବଶ୍ୟକ ହେବ। ଏହାପରେ ଏହାକୁ ଭଲ ଭାବେ ଧୋଇ ଛୋଟ ଛୋଟ ଖଣ୍ଡରେ ଛିଣ୍ଡାଇ ନିଅନ୍ତୁ। ଆପଣ ଚାହିଁଲେ ଏହାକୁ ବାଟି ପାରିବେ କିମ୍ବା ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଏହା ସହ ଏହାକୁ ଛାଣି ତାର ରସ ବାହାର କରିନିଅନ୍ତୁ। ଏବେ ଖଣ୍ଡିଏ ତୁଳାକୁ ଏହି ରସରେ ଭଲ ଭାବେ ବୁଡ଼ାଇ ଦିଅନ୍ତୁ ଓ ଏକ ଚାମୁଚରେ ଅଳ୍ପ ହଳଦୀ ନେଇ ସେହି ପିଜୁଳି ରସ ଲଗା ତୁଳାକୁ ହଳଦୀରେ ଲଗାନ୍ତୁ। ହଳଦୀର କଷ୍ଟ ନିବାରକ ଗୁଣ ରହିଥାଏ, ତେଣୁ ହଳଦୀର ପ୍ରୟୋଗ ମଧ୍ୟ ଜରୁରୀ ଅଟେ। ଏବେ ଆପଣ ଏହି ତୁଳାକୁ ନେଇ ଦାନ୍ତରେ ଯେଉଁ ଦାନ୍ତ ବିନ୍ଧୁଛି ସେଥିରେ ଲଗାଇ ଦିଅନ୍ତୁ। ଅଧଘଣ୍ଟା ଯାଏ ଚାପି ରଖନ୍ତୁ। ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କୁ ବହୁତ ସାରା ଆରାମ ମିଳିବ ଏବଂ ଆପଣଙ୍କ ଦାନ୍ତ ବିନ୍ଧା କିଛି ସମୟ ପରେ ଭଲ ହୋଇଯାଇଥିବ। ଧନ୍ୟବାଦ।